ନା ଏଠୁ ସ୍ଲୋରେ ବୁଲେଇ ଦଉଛି ଗରମ ଲାଗୁଛି ଗରମ ଫେର ଲାଗୁଛି ଦୀପ ଲିଭୁଇବ ଖାଉ ପାଖରେ ଖୋଲା ଗୋଟେ କାମରେ ଇଏ ମେଲକଟା ଆମର ରାକ୍ଷୀ ବାନ୍ଧିବା ଆସିଥିଲେ ତାର ଚାନ୍ଦ ପଡି ଚାନ୍ଦ ଚାନ୍ଦା ଏତେ ବଡଟା ଯେ ବହୁତ ମିଠା ହଁ ପୁରା ବଡ ପାଟି ଧର ଗୋପୀ ବଢିଆ ବଢିଆ ସେ ଖାଇବନି ସେ ଖାଇବନି ସେ ଖାଇବନି ମିଠାରେ ଦବୁ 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 ହେଇଗଲା ପରା ଦୁଇ ଜାଲ ନା ଏଇଟା ନାଇଁ ସାଇକେଲ ଆମ ଗାଡ଼ିରେ ବନ୍ଧା ହବ ଆରେ ଗାଡ଼ିରେ ବନ୍ଧା ହବ ଗାଡ଼ିରେ ବନ୍ଧା ହବ ତୁ ବାନ୍ଧିଲୁନି ମାମା ଏ ସିଏ ବାନ୍ଧିବ କଲନି ଏରେ ମାମା ସେ ଝିଅ ବାନ୍ଧିବ ତୁ ବାନ୍ଧିଛୁ ଦେଖ ମିଠା ଦେଖ